ଆଲୋ ସାଗରିକା ସାଗର କୂଳରେ କାଳିଆର ଘର ଭାତ କରେ କିଣା ବିକା। ଆଲୋ ସାଗରିକା ସଅଳ ଯିବାଲ ଯୋଗ ଦେଖିବାଲ କେତେ କଉଡ଼ି ରଖିଛୁ ମୋତେ ଲ ଦେଖା। ଆଲୋ ସାଗରିକା ମହରଦି କୂଳେ କରିଛି ଘର ସରାଗେ ଡାକୁଛି ସ୍ତ୍ରୀଆର ବର ତୁଇ କେତେ ମୁହିଁ କେତେ ଧରିବା। ଆଲୋ ସାଗରିକା ଶ୍ରୀକ୍ଷେତ୍ର ଯିବା ସବୁଦିନେ ଘର ବର ଲାଗିଛି ଛୁଆ ସଂସାର କାଳିଆ ତ ଆଶା ବାଡ଼ି ତାକୁ କି ପାରିବା ଛାଡ଼ି ଶ୍ରୀମନ୍ଦିର ଗଲେ ତାର ହୋଇବ ଦେଖା। ଆଲୋ ସାଗରିକା ସାଗର କୂଳରେ କାଳିଆର ଘର ଭାତ କରେ କିଣା ବିକା। ଚାହିଁବା ତାହାର ନିରୋଳା ମୁହଁ ନିରେଖି ଚାହିଁଲେ ବଢ଼ୁଛି ମୋହ ଭକ୍ତ ହେଉ ମାଳ ସୁଖର ସୁଅ ଏମିତି କେମିତି ହେଲା ଏ ଦିଅଁ। ପାଛଟି ମନ୍ଦିରେ ନେଇ ବେଶୀ ଆଦର କରଇ ଦେଖିଲେ ଚକା ନୟନ ପରିପୂର୍ଣ୍ଣ ହେବ ମନ। ତେଲ ଲୁଣ ସଂସାରରେ ଗୋଟିଏ ସଖା ଆଲୋ ସାଗରିକା।